ଆଜି ଇଚ୍ଛା ହେଲା ମୋର ଟିକେ ଫିସ୍ କଟଲେଟ୍ ଖାଇବା ପାଇଁ, ତ ମୁଁ ଯାଇକି ମାର୍କେଟରୁ ମାଛ 3 ପିସ୍ ଖଣ୍ଡେ କିଣିକି ଆଣିଲି। ନିଜେ ବନେଇକି ଖାଇବାକୁ ଚେଷ୍ଟା କଲି। ତ ମୁଁ ଫାଷ୍ଟ ନେଇଗଲି ଗୋଟେ କଡ଼େଇରେ ପାଣି ଟିକେ ନେଇଗଲି। ତା ମାଛର 3 ପିସ୍ ଯେଉଁ ଆଣିଥିଲି ତାକୁ ପାଣିରେ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇଲି, ଆଉ ଟିକେ ହଳଦୀ ପକେଇଲି। ଯେଉଁ ଆଇଁଷିଣିଆ ଅଂଶ ରହିବନି ବୋଲି ହଳଦୀ ଟିକେ ପକେଇଦେଲି। ତାପରେ କିଛି ସମୟ ଘୋରେଇ ସାରିଲା ପରେ ସେ ଅଟୋମେଟିକ୍ ସେ ହେଇଗଲା ପରେ ମୁଁ ତାକୁ ତାର ମସଲା ବନେଇବା ପାଇଁ ମୁଁ ଟିକେ ପିଆଜ, ଧନିଆ ପତ୍ର, ଲଙ୍କା, ଭେସୁଙ୍ଗା ପତ୍ର ନେଇଯାଇଛି। ତାକୁ ଗୋଟେ ଫାଇନ୍ ଚପ୍ କରିଦେଇଛି। ଏବେ ମାଛ ଆମର ହେଇଗଲାଣି, କାଢ଼ି ସାରିଲିଣି ମାଛକୁ। କାଢ଼ିକି ଅଣ୍ଡା ବି ନେଇଯାଇଛି। ଅଣ୍ଡାକୁ ଆମର ଯେଉଁ କୋଟିଂ ଦେବା ପାଇଁ କଟଲେଟ୍ଟା ଦେବା ପାଇଁ ମୁଁ ଅଣ୍ଡାକୁ ରେଡ଼ି କରିକି ଆକୁ ରଖିଦେଇଛି। ଏବେ ମାଛକୁ ଛଡ଼େଇକି ତା'ର କଣ୍ଟାକୁ ବାହାର କରିଦେଉଛି। ତା ମସଲା ଏବେ ବନେଇ ସାରିଲିଣି। ତା'ର ମସଲା ବନେଇ ବୋଲି ମାଛକୁ ଛଡ଼ଉଛି। ମାଛକୁ ଆସ୍ତେ ଆସ୍ତେ ସବୁ ତ କଣ୍ଟା କାଢ଼ି ସାରିଲା ପରେ ମୁଁ ଏ ମାଛକୁ ଭଲସେ ତାକୁ କଣ୍ଟା ବାହାର କରିଦେଲି। ତ ମୁଁ ଆଳୁ ବି ନେଇଛି, କାରଣ ମୁଁ ଏଥିରେ ଆଳୁ ଖାଲି ମାଛ ନୁହଁ, ଏଥିରେ ଆଳୁ ବି ଆଡ଼୍ କରିବି। ତ ଆଳୁ ଆଡ଼୍ କରିବା ପାଇଁ ମୋତେ ମସଲାଟା ବି ବନେଇବାକୁ ପଡ଼ିବ। ଆଳୁକୁ ମାଛ ଯେଉଁ ମସଲାଟା ବନେଇବାକୁ ପଡ଼ିବ। ମୁଁ ଏତେ ଗୋଟେ କଡ଼େଇରେ ତେଲ ଟିକେ ନେଇଯାଇଛି। ତେଲ ନେଇସାରିଲା ପରେ ମୁଁ ନେଇଛି କ'ଣ ନା ଫାଷ୍ଟ ତାକୁ ପକାଇବି, ଲଙ୍କା ଟିକେ ପକାଇବି। ଲଙ୍କାକୁ ମୁଁ ଟିକେ ଭାଜି ସାରିଲା ପରେ ମୁଁ ତାକୁ ପିଆଜ ଟିକେ ପକାଇବି। ପିଆଜକୁ ଭାଜିଲା ପରେ ଟିକେ ବ୍ରାଉନ୍ କଲର୍ ହେଇ ଆସିବ। ଟିକେ ଭଲସେ ଘାଣ୍ଟି ସାରିଲା ପରେ ତାକୁ ପିଆଜକୁ ଭଲରେ କଲର୍ ଆସିବା ପରେ ତାକୁ ଚିକେନ୍ ମସଲା ବି ମୁଁ ଆଡ଼୍ କରିଛି। ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଟିକେ ଗରମ ମସଲା ଆଡ଼୍ କରିଛି। ତ ଏଥିରେ ମୁଁ ଅଜୁଆଣି ବି ପକାଇଛି, କାହିଁକିନା ଅଜୁଆଣିରେ ପକାଇଲେ ଟିକେ ଖାଇବାଟା ହଜମ କରାଏ ଏବଂ ଖାଇବାର ଆଇଁଷଟାରେ ଖାଇବାଟା ଭଲ ଲାଗେ। ତ ମୁଁ ସେଥିପାଇଁ ଅଜୁଆଣି ପକାଇଲି। ତ ହେଇସାରିଲା ପରେ ଦେଖନ୍ତୁ କେଉଁ ଭଳିଆ କଲର୍ ଭାବେ ଆସି ସାରିଲାଣି। ତ ମୁଁ ଏବେ ନେଇଥିବା ମାଛକୁ ପକାଇବି। ତାପରେ ତା ସହିତ ଆଳୁକୁ ବି ଆଡ଼୍ କରିବି। ଆଳୁ ଆଡ଼୍ କରିସାରିଲା ପରେ ମୁଁ ଏବେ ତାକୁ ଭଲସେ ଲୁଣ ଟିକେ ଦେଇକି ତାକୁ ଭଲସେ ଭାଜିବି, କାହିଁକି ନହେଲେ ଆଇଁଷିଣିଆ ଟିକେ ଲାଗିବ। ତାକୁ ମସଲାଟା ଯେଉଁ ବନେଇଛି ଆଳୁକୁ ମାଛଟା ତାକୁ ଭଲରେ ମିକ୍ସ ହେବା ଦରକାର। ତ ମିକ୍ସ ହେଲା ପରେ ନହେଲେ ଅଲଗା ଅଲଗା ସବୁ ଦେଖାଯିବ। ସେ ମସଲାରେ ଯେଉଁ ପିଆଜ ଯେଉଁ ମସଲାଟା ବନେଇଛି ତ ସେଥିରେ ମିକ୍ସ ହେବନି। ତ ଲୁଣ ଟିକେ ପକାଇ ମୁଁ ତାକୁ ଭଲରେ ମିକ୍ସ କରିସାରିଲା ପରେ ମୁଁ ଗୋଟେ ଜାଗାରେ ଅଣ୍ଡା ନେଲି ଆଉ ବ୍ରେଡ଼୍ ନେଲି। ତାକୁ କୋଟିଂଟା କରିବା ପାଇଁ ବ୍ରେଡ଼୍ ନେଲି। ମୁଁ ଏବେ ତାକୁ ବ୍ରେଡ଼୍ ବନେଇବା ପାଇଁ ମାଛକୁ ଗୋଲ ଗୋଲ କରି ଅଣ୍ଡାରେ ପକାଇ ବ୍ରେଡ଼୍ ନିଜେ ହିଁ ସବୁ କରିବାକୁ ପଡ଼ୁଛି, କାହିଁକିନା ମୋର ଗୋଟେ ଛୁଆ ଧନଟିଏ ଅଛି। ତ ତାକୁ ମୋ ସ୍ତ୍ରୀ ଧରିଛନ୍ତି, ତ ମୋତେ ଏଥିପାଇଁ ନିଜେ କରିବାକୁ ପଡ଼ୁଛି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଗୋଟେ ଗୋଟେ ଗୋଲା କରିକି, ଯେମିତି କଟଲେଟ୍ ପୁରା ବାହାର ଦୋକାନ କିଣିକି ଖାଇଛେ ସେମିତି ଆସ୍ତେ ଆସ୍ତେ ଗୋଟେ ଗୋଟେ ବନେଇ ଦେଇଛି। ଗୋଟେ ଗୋଟେ କରି ଆସ୍ତେ ଆସ୍ତେ ବନେଇ ସାରିଲା ପରେ ତାକୁ ମୁଁ ଫ୍ରାଏ କରିବି। ଏବେ ହେଇଗଲା, କେତେ ସୁନ୍ଦର ଭାବରେ ବନେଇ ଦେଇଛି। ତାପରେ ମୁଁ ତାକୁ ଫ୍ରାଏ କରିବାକୁ ନେଇକି ଗଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇ ଦେଇଛି। ମୋତେ ବହୁତ 5 ମିନିଟ୍ ଲାଗିଲା, ମୁଁ ବନେଇଦେଲି। ତ କଡ଼େଇରେ ମୁଁ ତେଲ ଟିକେ ଗରମ କଲି। ତ ତାକୁ ତେଲ ଗରମ ହେଇସାରିଲା ପରେ ମୁଁ ତାକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି ଛାଣିବି। ଏବେ ତାକୁ ଗୋଟେ ଗୋଟେ କରି ପକାଇଲି। ପକାଇ ସାରିଲା ପରେ ସେ ଗୋଟେ ଗୋଟେ ତେଲ ଲୋ ଫ୍ଲେମ୍ରେ ହିଁ ଛାଣିବ, ନା ହାଇ ଫ୍ଲେମ୍ କରିବ ନା ଅଧିକ ଲୋ କରିବ। ଲୋରୁ ଟିକେ ମିଡ଼ିୟମ୍ରେ ଚଲାଇବ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚଲାଇବ, ନା ଅଧିକ ସ୍ଲୋ କରିବ ନା ଅଧିକ ହାଇ କରିବ। ଏମିତି ମିଡ଼ିୟମ୍ରେ ଚଲାଇବ। ମିଡ଼ିୟମ୍ରେ ଚଲାଇ ସାରିଲା ପରେ ଦେଖନ୍ତୁ କେଉଁ ଭଳିଆ କଲର୍ ଆସିଗଲାଣି। ଏବେ ଆସ୍ତେ ଆସ୍ତେ ହେଇଗଲା। ଓ ୱାଓ, ଦେଖନ୍ତୁ କି ସୁନ୍ଦର କଲର୍ ଆସିଯାଇଛି। ମୋତେ ବହୁତ ଖୁସି ଲାଗିଲା, ମୁଁ ନିଜେ ବନେଇ ଦେଇଛି। ତ ଭିଡ଼ିଓ ଟିକେ ଦେଖୁଛନ୍ତି ଯେଉଁମାନେ, ତ ମୋତେ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।